ଜୟଗୁରୁ ଗୌରୁ ଭାଇ ଶୁଣାଯାଉଛି? ଶୁଣାଯାଉଛି, କୁହନ୍ତୁ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ରାଧାଙ୍କ କୋଟି କୋଟି ପ୍ରଣାମ। ମୁଁ ଏଠିକି ଆସିବା ପୂର୍ବରୁ ତାଙ୍କୁ ପ୍ରଣାମ ଜଣାଇ ନିବେଦନ କରିକି ଆଇଛି। ମୁଁ ଏକ ପ୍ରକାର ଅପ୍ରସ୍ତୁତ ଥିଲି, କାହିଁକି ନା ଆଜି 23 ତାରିଖ ପାଇଁ ସମ୍ମାନନୀୟ ଗୋକୁଳି ଭାଇ ମତେ କହିଥିଲେ, ମୁଁ ଭୁଲି ଯାଇଥିଲି ସେ କଥା। ସକାଳୁ ସକାଳୁ ମତେ ମନେ ପକେଇ ଦେଲେ ଆମର ଏଠିକାର ଜଣେ ଗୁରୁ ଭାଇ, ତାଙ୍କ ପାଖକୁ ଆସିଥିଲା ଆଇଡି ଏବଂ ସେ କହିଲେ ଆପଣଙ୍କର ଆଜି ଭଦ୍ରକରେ ଅଛି। ମୋର ମନେ ପଡ଼ିଗଲା 23 ତାରିଖରେ ମୋର ହିଁ ଅଛି, ତେଣୁ ଆପଣ ମାନଙ୍କ ପାଖରେ ମୁଁ କୃତଜ୍ଞ। ମତେ ଡାକିଥିବାରୁ ମୁଁ ଆପଣ ମାନେ ଯେଉଁମାନେ ପରିଚାଳନା କରୁଛନ୍ତି ସଂଯୋଜକ ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି ସର୍ବୋପରି ଆମର ସମ୍ମାନନୀୟ ଗୋକୁଳି ଭାଇ, ତାଙ୍କୁ ମୋର ଅନ୍ତରର ଏକଦମ ଗଭୀରତମ ପ୍ରଦେଶରୁ ଜୟଗୁରୁ ଜଣାଉଛି ଏବଂ ପ୍ରାର୍ଥନା କରୁଛି ପରମରେ ଆପଣ ମାନେ ସମସ୍ତେ ଗୋଟେ ଝିଅଟିଏ ଟିକେ ଗଣ୍ଡଗୋଳ କରୁଛି, ଛୋଟ ପିଲାଟିଏ ସମସ୍ତଙ୍କର ଚିରାୟୁ କାମନା କରୁଛି, ଶାନ୍ତି ସ୍ୱସ୍ତି ମଙ୍ଗଳ କାମନା କରୁଛି। ଆଉ ଗୋକୁଳି ଭାଇ ତ ମୋ ପ୍ରସଙ୍ଗରେ କହିବେ ବଢେଇକିରି, କିନ୍ତୁ ମୁଁ ପ୍ରକୃତରେ ସେସବୁ ଦାୟର ହକଦାର ନୁହଁ। ମୁଁ କିଞ୍ଚିତ ମାତ୍ର ଠାକୁରଙ୍କର କିଛି କଥା ଯାହା ପଢ଼ିଛି ତାକୁ ସଂଗ୍ରହ କରିକି ବହିମାନଙ୍କରେ ଦେଇଛି, ଆଉ ପ୍ରଭୁ ଯେତେବେଳେ ଯାହା ଦୟା କରନ୍ତି କଣ୍ଠରେ ଦେଇଦିଅନ୍ତି ମୁଁ ଲେଖିଦିଏ। ଆଉ ଏଇଥିରୁ ସବୁ ମୋର ଲେଖିବାର ପରିଶ୍ରମ ତେବେ ଆଜି ଭାଦ୍ର ମାସ ଠାକୁରଙ୍କର ଲୀଳା କାହାଣୀ ପରିବେଷିତ ହବା ଦରକାର। ମୁଁ ଏଇ ପ୍ରଥମରୁ ଆରମ୍ଭ କରୁଛି, ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ବି ଲେଖିରେ ଆମେ ଡାକିଥାଉ। ପରମ ଦୟାଲ କାହିଁକି ତାଙ୍କୁ ଆମେ କହୁ, ଆମେ ବୋଧେ ଭଲ ଭାବରେ ସେ କଥାଟିକୁ କେବେ ବିଚାର କରିନା, ଜାଣିଛେ ସମସ୍ତେ ସେ ଦୟାବନ୍ତ, ସେ ସମସ୍ତଙ୍କୁ ଦୟା କରିଛନ୍ତି, ଖାଲି ମଣିଷକୁ ନୁହେଁ ଗଛ ଲତା କୀଟ ପତଙ୍ଗ ଏମିତିକି ସେ କହିଛନ୍ତି ଯେ ଗୋଟେ ଝିଟିପିଟିକି ବି ଛାଡ଼େ ନା, ତାକୁ ତୁ ଏ ନାମରେ ନାମିତ କରିବେ। ସବୁଠାରୁ ବଡ଼ ଦାନ ଦୟା ଯିଏ କରନ୍ତି ସେ ଦାନ କରନ୍ତି, ସବୁଠାରୁ ବଡ଼ ଦାନ ଧର୍ମ ଦାନ କରିଛନ୍ତି ଠାକୁର ଏବଂ ପ୍ରତ୍ୟେକଟି ସତ୍ତାକୁ ସେ ଉଜ୍ଜୀବିତ କରି ତୋଳିବା ପାଇଁ ଚାହିଁଛନ୍ତି, ତେଣୁ ସେ ପରମ ଦୟାଲ ବୋଲିକିରି ଆମେ ସ୍ୱାଭାବିକ ଭାବରେ ବୁଝିଥାଉ। କିନ୍ତୁ ମୁଁ ଟିକେ ତାକୁ ଆଉ ଟିକେ ତଳେଇକିରି ବିଚାର କରି ଆପଣମାନଙ୍କ ପାଖରେ କଥା ରଖୁଛି, ସେ ଖାଲି ଦୟାଲୁ ଦୟାଳୁ ବୋଲିକିରି ତାଙ୍କୁ ଦୟାଳୁ କୁହାଯାଏ ନା ଆଉ କିଛି କାରଣ ଅଛି? ତାଙ୍କରି ବାଣୀରେ ଦେଖିବାକୁ ମିଳେ ଦୟା ଜାଣିଥା ରକ୍ଷା କରେ, ରକ୍ଷାକୁ ହିଁ ଦୟା କରେ, ସବୁ ସମୟ ପାଳିବୁ ଦୟା, ଭଗବାନ ଦୟାମୟ। ଏ କଥାର ଅର୍ଥ ହଉଛି ଦୟା ଜାଣିଥା ରକ୍ଷା କରେ, ରକ୍ଷାକୁ ହିଁ ଦୟା କରେ, ତେଣୁ ପ୍ରତ୍ୟେକଟି ଜଗତର ସମସ୍ତଟି ସତ୍ତାକୁ ଯିଏ ରକ୍ଷା କରି କରିକିରି ଚାଲିଛନ୍ତି, ରକ୍ଷା କରିବାର କୌଶଳ ଦେଇଛନ୍ତି। ସେଦିନ ଠାକୁରଙ୍କ ପାଖକୁ ଜଣେ ମହାପଣ୍ଡିତ ଆସିଛନ୍ତି, ଠାକୁରଙ୍କ ସାଙ୍ଗରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ଠାକୁର, କିନ୍ତୁ ସେ ପଣ୍ଡିତ ଆସିଲା ବେଳକୁ ବଡ଼ ହଡ଼ବଡ଼େଇ ଯାଇକିରି ଭାବୁଛନ୍ତି କେମିତି ଏତେ ବଡ ଲୋକ ଆସୁଛନ୍ତି ତାଙ୍କୁ ସାମ୍ନା କରିବି। ବହୁ ଯୋଉମାନେ ଭକ୍ତ ପରିବେଷ୍ଟିତ ଥିଲେ ସେଠି ସମସ୍ତଙ୍କୁ କହିଛନ୍ତି ତାଙ୍କୁ ମୋର କିଛି ଭୁଲ ହେଇଯିବନି, ତ ଏତେ ବଡ ଲୋକ ତାଙ୍କୁ କେମିତି ସମ୍ମାନିତ କରାଯିବ, ତାଙ୍କୁ ସସମ୍ମାନ ତ ବର୍ଷିବାକୁ ଦିଆଯାଇଛି। କିନ୍ତୁ ସେଇ ସମୟରେ ଠାକୁର ଗୋଟେ କୁକୁରର ଆତ୍ମଚିତ୍କାର ଶୁଣିପାରୁଛନ୍ତି, କହୁଥିଲେ ଗୋକୁଳି ଭାଇ କଥା ପ୍ରସଙ୍ଗରେ, ମାତା ମନମୋହିନୀ ଦେବୀ ଠାକୁରଙ୍କୁ ଗର୍ଭଧାରଣ କଲେ ସେ ତ
ତାଙ୍କର ପ୍ରକଟ ରୂପକୁ ଆଗେ ଦେଖିଲେ, ତାପରେ 10 ବର୍ଷ ସମୟ ନେଲେ ତାଙ୍କୁ ଏ ଜଗତକୁ ଆଣିବା ପାଇଁ ତାଙ୍କର ଆବିର୍ଭାବ ଘଟିଲା। କିନ୍ତୁ ସେ ବର୍ତ୍ତରେ ଆହୁରି ଗୋଟିଏ କଥା ରହିଗଲା ଯୋଉଟା କି ଭାରି ରହସ୍ୟମୟ ଏବଂ ବୈଚିତ୍ରମୟ। ଠାକୁର ତାଙ୍କର ନିଜର ସ୍ମୃତିଚାରଣା କରିକିରି ଦିନେ କହୁଛନ୍ତି ଯେ ଶୁଣନ୍ତୁ କେଶଦା, ମୁଁ ପ୍ରଥମେ ଏ ବିଶ୍ୱର ଉତ୍ସ କେନ୍ଦ୍ରରୁ ଗୋଟେ ଆଲୋକଧାରା ହେଇକିରି ବାହାରିଲି। ଠାକୁରଙ୍କର ସ୍ମୃତିରେ ଅଛି ଜଣେ ରକ୍ତ ମାଂସ ସଂକୁଳ ମଣିଷ ସିଏ କହୁଛନ୍ତି, ତାଙ୍କର ସ୍ମୃତି କେତେ ଜାଗ୍ରତ, ଅନନ୍ତ ସ୍ମୃତିର ଅଧିକାରୀ ସିଏ କହୁଛନ୍ତି, ମୁଁ ସୃଷ୍ଟିର ଉତ୍ସରୁ ଗୋଟେ ଆଲୋକଧାରା ହେଇକିରି ବାହାରିଲେ। ତାହେଲେ ସୃଷ୍ଟିର ଉତ୍ସରୁ ଯିଏ ବାହାରିଛନ୍ତି ସେ ଉତ୍ସ ଛଡ଼ା ଆଉ କିଏ? ତେଣୁ ସେ ଉତ୍ସ ହିଁ ଆସିକିରି ଏ ଆଲୋକଧାରା ହେଇକିରି ମୁଁ ସୂର୍ଯ୍ୟ ଭିତରେ ପ୍ରବେଶ କଲି। ସୂର୍ଯ୍ୟ ଭିତରେ ଦେଖିଲି ମର୍ତ୍ତପୁରି ସେ ଜାଗାଟି ଥଣ୍ଡା ଯୋଉଠି ଠାକୁର ପହଞ୍ଚିଲେ, ଏବଂ ସେଠିକାର ଜୀବଜନ୍ତୁ ମାନେ ମଧ୍ୟ ବିଚିତ୍ର। ତାଙ୍କ ସାଙ୍ଗରେ ଆମର ଜୀବଜନ୍ତୁ ମାନଙ୍କର କୌଣସି ସମ୍ପର୍କ ନାହିଁ, ସମ୍ପର୍କ ନାହିଁ ମାନେ କୌଣସି ସାମଞ୍ଜସ୍ୟ ନାହିଁ। ସେ ଯୋଉ ସୂର୍ଯ୍ୟରୁ ବାହାରି ଯାଇକିରି ମୁଁ ମହାବ୍ୟମକୁ ଗଲି। ମହାବ୍ୟମରେ ସବୁ ବିଭିନ୍ନ କଥା ଦେଖିଲି, ଗ୍ରହ ନକ୍ଷତ୍ର ମାନେ ସବୁ ତାଙ୍କର ନିଜ ନିଜର କେନ୍ଦ୍ର ଧରି ଘୁରୁଛନ୍ତି, କିନ୍ତୁ ଗୋଟିଏ ଜାଗାରେ ଦେଖିଲି ତାର ବ୍ୟତିକ୍ରମ। ସେଠି କେବଳ ଗୋଟିଏ କେନ୍ଦ୍ରରେ ଜଣେ ଗୋଟିଏ ତାରା ଏବଂ ଚାରିପଟେ ଚାରୋଟି ତାରା ସେମାନେ ଆଗ ପଛ ହଉଛନ୍ତି। ସେଠି ପରିକ୍ରମଣ ନାହିଁ, ସେଠି ବିବର୍ତ୍ତନ ନାହିଁ, ସେଠି ଆବର୍ତ୍ତନ ନାହିଁ। ସେଠି ଥିଲା ସେମାନେ ଆଗକୁ ଆସୁଛନ୍ତି ପୁଣି ପଛକୁ ଚାଲି ଯାଉଛନ୍ତି, ଆଗକୁ ଆସୁଛନ୍ତି ପୁଣି ପଛକୁ ଚାଲି ଯାଉଛନ୍ତି। ଏଇ ଆକର୍ଷଣ ବିକର୍ଷଣ ଥିଲା। ସେଇ ଆକର୍ଷଣ ବିକର୍ଷଣ ଭିତରେ ଯେତେବେଳେ ସେମାନେ ପାଖକୁ ଚାଲି ଆସୁଛନ୍ତି ସେତେବେଳକୁ ନୀଳ ହେଇଯାଉଛନ୍ତି, ଏବଂ ଯେତେବେଳେ ଦୂରକୁ ଚାଲି ଯାଉଛନ୍ତି ସେତେବେଳେ ଲାଲ ହେଇଯାଉଛନ୍ତି। ଏଇଭଳି ଚାରିଟି ନକ୍ଷତ୍ରଙ୍କୁ ମୁଁ ଦେଖିଲି। ସେମାନେ ମୋର ଯାହା ଅନୁମାନ, ସେମାନେ ସୃଷ୍ଟିର ପ୍ରଥମ ମଣିଷ ବା ତାଙ୍କର ଚାରି ସ୍ତ୍ରୀ ଯୋଉ ଚାରି ବର୍ଣ୍ଣ କଥା କୁହାଯାଇଛି, ସେଇ ବର୍ଣ୍ଣମୟ ମଣିଷ ସେତେବେଳେ ସେଇଠି ସୃଷ୍ଟି ହେଇଛନ୍ତି। ସେ ଯାହା ହଉ ସେ କଥାକୁ ସେଇଠି ରଖି ମୁଁ ଆଗକୁ ବଢ଼ୁଛି। ଠାକୁର କହିଲେ ଯେ ଏହାପରେ ମୁଁ ମହାବ୍ୟମରୁ ବ୍ୟୋମକୁ ଆସିଲି। ବ୍ୟୋମ ଜଗତରେ ସେଇଭଳି ଦେଖିଲି ଅନେକ ଦେବାଦେବୀ ମୋତେ ଆରାଧନା କଲେ, ମୋତେ ବିଭିନ୍ନ ପ୍ରକାର ଉପଢୌକନ ଦଉଥିଲେ, ଏବଂ ତାଙ୍କୁ ଛାଡ଼ିକିରି ମୋତେ ଆସିବାକୁ ଇଚ୍ଛା ହଉନଥିଲା। ମୁଁ ଏ ବ୍ୟାକଗ୍ରାଉଣ୍ଡଟି ନେଉଛି ଏଇଥିପାଇଁ, କାହିଁକି ଆସିଲେ ତାହେଲେ? ଯଦି ଛାଡ଼ିକିରି ଆସିବାର ଇଚ୍ଛା ହଉନଥିଲା ତାହେଲେ ଆସିଲେ କାହିଁ? ସେଇଠି ତ ସେଇ ଗ୍ରହମାନଙ୍କ ଭିତରେ ନବଚକ୍ରରେ ରହିଯାଇଥାନ୍ତେ, ବ୍ୟୋମ ଭିତରେ ରହିଯାଇଥାନ୍ତେ। ଠାକୁରଙ୍କର ଶ୍ରୀମୁଖର କଥା, ମୁଁ ଏଇଥିପାଇଁ ଆସିଲି ଯେ ମର୍ତ୍ତ୍ୟର ଆତ୍ମଚିତ୍କାର ମୋତେ ଶୁଣାଯାଉଥିଲା। ଏ ବାକ୍ୟଟି ଗୋଟେ ଯେ ସମସ୍ତେ ଗଭୀର ଭାବରେ ଅଣ୍ଡରଲାଇନ୍ କରି ରଖିବା ଦରକାର। ମର୍ତ୍ତ୍ୟର ଆତ୍ମଚିତ୍କାର ଶୁଣାଯାଉଥିଲା ବୋଲିକିରି ସେ ଠାକୁର ଆସିଲେ, ଏବଂ ଆସିକିରି ପ୍ରକୃତରେ ଆତ୍ମଚିତ୍କାର ଶୁଭୁଛି, ଏବେ ବି ଶୁଭୁଛି, ଭାରି ଆହୁରି ବିକଳରେ ଶୁଭୁଛି। ଠାକୁର ଆସିବା ପରେ ମଧ୍ୟ ଚିତ୍କାର ଶୁଣାଯାଉଛି। ସେଇ ମର୍ତ୍ତ୍ୟ ଚିତ୍କାରରୁ ରକ୍ଷା କରିବା ପାଇଁ ଠାକୁର ସେଇ ମାତୃଗର୍ଭରେ ପ୍ରବେଶ କଲେ, ଏବଂ ମାତୃଗର୍ଭରେ ପ୍ରବେଶ କଲା କ୍ଷଣି ମୁଁ ନାମ କରୁଥିଲି, ଏ କଥା ବି ତାଙ୍କର ମନେ ଅଛି। ତେଣୁ ମାତୃଗର୍ଭରୁ ନାମ କରୁଥିଲେ ଯୋଉ ବ୍ୟକ୍ତି, ତାଙ୍କ ପ୍ରସଙ୍ଗରେ କଣ କହିବି? ତାଙ୍କର ଦୟା ପ୍ରସଙ୍ଗରେ ସେ ଯୋଉ ଆସିଥିଲେ ସନ୍ଥ ଜଣକ, ସେ ଦେଖି ବିମୋହିତ ହେଇଗଲେ। ଠାକୁରଙ୍କ ପାଖରେ ଗୋଟେ କୁକୁର ଅସୁସ୍ଥ, ତାର ଆତ୍ମଚିତ୍କାର ଶୁଣାଯାଉଥିଲା। ସେ କୁକୁର କାହିଁକି ଚିତ୍କାର କରୁଛି, ତା ଦେହରେ କଣ ହେଇଛି କଣ ନାହିଁ, ତାକୁ ପ୍ରକୃତରେ ସମସ୍ତେ ଦେଖିଲେ। ଠାକୁର ବି ନିଜେ ଉଠିକି ଗଲେ, ସେ ପଡିକି ଛୋଟପଟ ହଉଛି, ଭାରି ଜୋର କରୁଣ ଚିତ୍କାର କରୁଛି। ଠାକୁର କହିଲେ ତାକୁ ପାଣି ଢାଳ, ଏବଂ ସେଇ କୁକୁର ଉପରେ ଯେତେବେଳେ ପାଣି ଢଳା ହେଇଛି, ସେ ଧୀରେ ଧୀରେ ସୁସ୍ଥ ହେଇ ଉଠିଛି, ପରମ ପୁରୁଷ ଶାନ୍ତ ହେଇଛନ୍ତି, ଏବଂ ଆସିକି ସେ ପଣ୍ଡିତ ମହାଶୟଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ପଣ୍ଡିତ ମହାଶୟ କଣ କଥା ହେଲେ ତାହା ତ ଆପଣ ମାନେ ଜାଣିଛନ୍ତି, ମୁଁ ଆଉ ସେଆଡ଼କୁ ବଢ଼ୁନି। ତେବେ ଠାକୁର ଯେ ପରମ ଦୟାଲ, ପରମ ଦୟାଲ, ପରମ ପ୍ରେମମୟ କହୁଛୁ, ପରମ ଦୟାଲ କାହିଁକି? କାହିଁକି ନା ମୁଁ ଯୋଉଠି ବାଣୀଟି କହିଲି, ଦୟା ଯେଉଁଠାରେ ସ୍ୱତଃସ୍ଫୁର୍ତ୍ତ ସେଇ ତ ଦୟାଲ ଧାମ, ସେ
ଶିଷ୍ଟ ଚଳନ ଶିଷ୍ଟ ବଲନ ସେଇ ତ ଧର୍ମର କାମ। ତେଣୁ ଦୟା ଯେଉଁଠାରେ ସ୍ରୋତ ଅର୍ଥାତ୍ ଯୋଉଠୁ ଦୟା ଧରି ପଡ଼ୁଛି ସ୍ରୋତ ସେଇଭଳି ଜାଗାରୁ ସେ ସେ ଠାକୁର ଆସିଛନ୍ତି, ସେଇଟା ହଉଛି ଦୟାଲ ରାମ। ଆଉ ପୂର୍ବରୁ ଯୋଉ ବାଣୀ କହିଥିଲି ଦୟାକୁ ଦୟା ମାନେ ରକ୍ଷା ଜାଣିଠା ରକ୍ଷାକୁ ହିଁ ଦୟା କୁହେ, ଜୀବନ ଭରି ପାଳିବୁ ଦୟା ଭଗବାନ ଦୟାମୟ। ଏଇ ଦୟାଲ ଧାମରୁ ଆସିଛନ୍ତି ଗୋଟା ପରେ ଗୋଟା ଧାମ ଆମେ ଜାଣିଛେ 18 ଅଷ୍ଟାଦଶ ସ୍ତର କଥା ମୁଁ ଗୋଟି ଗୋଟି ସେ ସ୍ତର ନାଁ କହୁଛି। ପ୍ରଥମରେ ହେଲା ମୂଳାଧାର, ଦ୍ୱିତୀୟରେ ସ୍ୱାଧିଷ୍ଠାନ, ତୃତୀୟରେ ମଣିପୁର, ଚତୁର୍ଥରେ ଅନାହତ, ପାଞ୍ଚରେ ବିଶୁଦ୍ଧ, ଛଅରେ ଆଜ୍ଞା ଚକ୍ର, ସାତରେ ସହସ୍ର ଦଳ କମଳ, ଆଠରେ ବଙ୍କନାଳ, ନଅରେ ତ୍ରିକୁଟି, ଦଶରେ ଶୂନ ବା ଦ୍ୱାଦଶ ଦ୍ୱାର, ଏଗାରରେ ମହାଶୂନ୍ୟ ବା ଅକ୍ଷର ପୁରୁଷ, ବାରରେ ଭ୍ରମର ଗୁମ୍ଫା, ତେରରେ ସତ୍ୟଲୋକ, ଚଉଦରେ ଅଲଖ ଲୋକ, ପନ୍ଦରରେ ଅଗମ ଲୋକ, ଷୋହଳରେ ଅନାମୀ ଲୋକ, ସତରରେ ରାଧାସ୍ୱାମୀ ଧାମ ବା ରକ୍ତ ମାଂସ ସଂକୁଳ ଇଷ୍ଟ, ଅଠରରେ ଦୟାଲ ଧାମ ବା ରାଧାସ୍ୱାମୀ ଅନାମୀ ପୁରୁଷ। ଏଇ ଯୋଉ ଦୟାଲ ଧାମରୁ ଠାକୁର ଆସିଛନ୍ତି ଏତେ ଗୁଡାକ ସ୍ତର ଅତିକ୍ରମ କରି ମୋ ଜୀବନରେ ମୁଁ ଗୋଟିଏ ବହି ବୁଝିପାରିନି ଠାକୁରଙ୍କର, ଆଉ ଏ ଜୀବନରେ ବି ତାକୁ ବୁଝିପାରିବିନି ବୋଲିକିରି ମୋର ଧାରଣା। ତାହା ହଉଛି କଥା ପ୍ରସଙ୍ଗେ ଦ୍ୱିତୀୟ ଖଣ୍ଡ, ଯୋଉଥିରେ ଠାକୁର ଏଇ ଅଷ୍ଟାଦଶ ସ୍ତରର କଥା ଆଲୋଚନା କରିଛନ୍ତି ଏବଂ କି କି କଥା ତା ଭିତରେ କହିଛନ୍ତି ତା ଠିକ ନାହିଁ, କାରଣ କ୍ରେଷ୍ଠଦା ବସିଥାନ୍ତି ପାଖରେ ଏବଂ କ୍ରେଷ୍ଠଦା ଯେତେବେଳେ ଧାମ ପରେ ଧାମ କଣ ଘଟେ ପଚାରି ଯାଉଛନ୍ତି, କିଛି ସମୟ ପରେ ଠାକୁର କହିଲେ କ୍ରେଷ୍ଠଦା ଏତେ ଶୁଣି ଲାଭ କଣ, ଯାହା କହିଛି କାହିଁ କରିଯାଆନ୍ତୁ, ଯାହା କହିଛନ୍ତି ମାନେ ମତେ ଖାଲି ଟିକେ ଭଲ ପାଇଯା, ମତେ ଟିକେ ତୁ ଏକାନ୍ତ 100% ମୋର ହେଇଯା, ମୋର ଆତ୍ମସ୍ୱର୍ଗ ମତେ କରିଦେ, ତାହେଲେ ଆମେ ମାନେ ତାଙ୍କୁ ଜାଣିପାରିବୁ, ତାଙ୍କର ଦୟା ଆମ ପ୍ରତି ବସି ଉଠିବ ଏବଂ ଆମେ ଯାହା ପାଇବା କଥା ଜୀବନରେ ଏ ଜୀବନରେ ଖାଲି ଖାଇ ପିଇକିରି ଭାତ ଦେଲେ ତରକାରୀ କି କିଛି ଘର ଦ୍ୱାରା ଟଙ୍କା ପଇସା ଉଦ୍ଦେଶ୍ୟ ନୁହଁ, ଜୀବନର ମହତ୍ ଉଦ୍ଦେଶ୍ୟ ଅଛି। ଠାକୁର କହିଲେ ଜୀବନର ଉଦ୍ଦେଶ୍ୟ ହେଲା ଆମକୁ ବଞ୍ଚିବାକୁ ହବ, କେତେ ଦିନ ବଞ୍ଚିବି, ଏ ଦେହଟା ବଞ୍ଚିଥିବା ଯାଙ୍କେ ବଞ୍ଚିବା ନୁହଁ, ଠାକୁର ଯୋଉ ବଞ୍ଚିବା ଚାହାନ୍ତି ସେ ବଞ୍ଚିବା ହଉଛି ଅନନ୍ତ, ଏବଂ ସେଇ ବଞ୍ଚିବା ଅନନ୍ତ ଦିନ ଧରିକିରି ମୁଁ ବଞ୍ଚିବି ଆଉ ବଢି ବଢି ଚାଲିଥିବି ସେଇଠି ପହଞ୍ଚିବା ପର୍ଯ୍ୟନ୍ତ। ତେଣୁ ଆମେ କହିଥାଉ ଜୀବନର ଈଶ୍ୱର ପ୍ରାପ୍ତି ଏଇ ଏକା କଥା, ଈଶ୍ୱର ପ୍ରାପ୍ତି ମଧ୍ୟ ସେଇଆ, ଈଶ୍ୱର ଅସରନ୍ତି ଆମେ ବି ଅସରନ୍ତି ହବା, ଈଶ୍ୱର ଅନନ୍ତ ଆମ ଠାକୁର କହିଲେ ତୁ ବି ଈଶ୍ୱରଙ୍କର ଅଂଶ ବିଶେଷ ଜାଣିପାରୁଛୁ, ସେଠୁ ଭକ୍ତ କହିଲା ନାଇଁ ଆଜ୍ଞା ମୁଁ ଜାଣିପାରୁନି, ନା ଈଶ୍ୱର ଅନନ୍ତ କହନ୍ତି କି ନାହିଁ ତା ଗୁନା କହନ୍ତି, ନା ଈଶ୍ୱର ଅନନ୍ତ ତୋର ଇଚ୍ଛା ଶକ୍ତି ଅନନ୍ତ କି ନୁହେଁ, ସତକୁ ସତ ଭକ୍ତ ବିଚାର କଲା ଆମେ ବି ବିଚାର କରି ଦେଖିବା ଆମେ ଇଚ୍ଛା ଶକ୍ତିରେ ଅନନ୍ତ। ତେଣୁ ଠାକୁର କହିଲେ ଯେହେତୁ ତୁ ଇଚ୍ଛା ଶକ୍ତିରେ ଅନନ୍ତ, ତୁ ଈଶ୍ୱରଙ୍କର ଅଂଶ ବିଶେଷ, ତୋ ଭିତରେ ଅନନ୍ତ ସମ୍ଭାବନା ଅଛି, ଅନେକ କାମନା ବାସନା ଅଛି, ଅନନ୍ତ ଇଚ୍ଛା ଧରିକିରି ତୁ ଆସିଛୁ, ତେଣୁ ଠାକୁର ଅଭୟ ଦେଲେ, କହିଲେ ତୁ ସେଇ ଇଚ୍ଛା ଶକ୍ତିଟି ଯଦି ମତେ ଫେରେଇ ଦବୁ ତାହେଲେ ଜଗତର ସମସ୍ତ ଐଶ୍ୱର୍ଯ୍ୟ ମୁଁ ତତେ ଫେରେଇ ଦେବି। ଐଶ୍ୱର୍ଯ୍ୟ ଶବ୍ଦ ଠାକୁର ଲଗେଇଛନ୍ତି, ଠାକୁର କହୁଛନ୍ତି ତୁ ଯଦି ମୋତେ ଇଚ୍ଛା ଶକ୍ତିଟି ଫେରେଇ ଦଉ ତାହେଲେ ମୁଁ ତତେ ଅନନ୍ତ ଐଶ୍ୱର୍ଯ୍ୟ ଫେରେଇ ଦେବି। ଅର୍ଥାତ୍ ଆମେ ଜୀବନରେ ଯାହା ପ୍ରାପ୍ତି କାମନା କରିଛେ ଇଏ କେଇଟା ଦିନ ପାଇଁ ମାତ୍ର, ସେଗୁଡିକ ରହିବ ନାହିଁ, ଆପଣ ମାନେ ଚାଲିଯିବ, କାଲି କୋଉଠି ଆମେ ଥିଲେ, କାଲି ପଦନ କୋଉଠି ଥିଲେ, ଆଜି କୋଉଠି ଅଛେ, କାଲି କୋଉଠି ରହିବା, ଠାକୁର ଯାଆନ୍ତି ଏଇ ଇଚ୍ଛା ଶକ୍ତି ତାଙ୍କୁ ଦେଇଦେଇ ଅନନ୍ତ ଜୀବନର ଅଧିକାରୀ ହବା ପାଇଁ। ତେଣୁ ତାଙ୍କୁ ଆମେ ପରମ ଦୟାଲ କହିଥାଉ, ଖାଲି ଦୟାଲ ନୁହଁ, ଦୟାଲ ହେଇଥିଲେ ତ ତାର ସୀମା ଅଛି, କିନ୍ତୁ ପରମ ଦୟାଲ ଯାହା ସୀମାହୀନ ତାଙ୍କ ଦୟାର ସୀମା ନାହିଁ, ସେଇଥିପାଇଁ ସେ ପରମ ଦୟାଲ। ଆଉ ପୁଣି ତାଙ୍କୁ କହୁ ପରମ ପ୍ରେମମୟ, ପରମ ପ୍ରେମମୟ କାହିଁକି ତାଙ୍କୁ କୁହାଯାଏ, ଆମେ ଖାଲି କଥାରେ ବୁଝିଛେ, ମୁଁ ବି ବୁଝିଛି, ସେୟା ଆପଣ ସମସ୍ତେ ବୁଝୁଛନ୍ତି, ଠାକୁର ଭଲ ପାଆନ୍ତି ସମସ୍ତଙ୍କୁ, କାହାକୁ ଘୃଣା କରିନାହାନ୍ତି,
ଯେତେ ବି ପାପ ତାପ କରିଥିଲେ ତାକୁ ଝାବୁଡ଼ି ଧରିଛନ୍ତି। ଆପଣ ଜାଣିଛନ୍ତି ଶ୍ରୀ କ୍ରିଷ୍ଣ ଦାସ କିଭଳି ଠାକୁରଙ୍କୁ ମର୍ମାନ୍ତିକ ଆକ୍ରମଣ କରି ମାରିଦେବା ପାଇଁ ବସିଥିଲା, ତଥାପି ଠାକୁର ତାକୁ ଦୟା କରିଛନ୍ତି, ଠାକୁର ଭଲ ପାଇଛନ୍ତି। ଆଉ ଯେତେବେଳେ ସେ ଆସିଛି ଠାକୁର ତାକୁ ଡଗେଇ ବଢେଇଛନ୍ତି, ସେ ଆଉ ଆସି ନାହିଁ। ତାପରେ ଯାଇକରି ପଦ୍ମା ନଦୀ କୂଳରେ ଗୋଟେ କୁଡିଆ କରି ସେଠି ସଢି ସଢି ଦେହ ହାତ ତାର ପଚି ଯାଇଥିଲା, ମରିଯାଇଛି। ତଥାପି ଠାକୁର ତାକୁ ଭୁଲି ନାହାନ୍ତି, ତା କଥା ସବୁବେଳେ ମନେ ପକାନ୍ତି। ପରମ ପ୍ରେମମୟ, ପରମ ପ୍ରେମମୟର ଆଉ ଏକ ତାତ୍ପର୍ଯ୍ୟ ଅଛି, କାହିଁକି ତାଙ୍କୁ ପରମ ପ୍ରେମମୟ କୁହାଯାଏ? ମୋ ବିଚାରରେ ମୁଁ ଏହା ବିଚାର କରିକି ଦେଖିଛି, ସତ୍ୟାନୁସରଣରେ ଠାକୁର ବାଣୀ ଦେଇଛନ୍ତି, ପ୍ରେମର ମୋହ ବାଧା ପାଇଲେ ହିଁ ବଢେ, ପ୍ରେମର ମୋହ ବାଧା ପାଇଲେ ହିଁ ବଢେ। ତେଣୁ ଗୋଟିଏ ମାତ୍ର ଜିନିଷ ପ୍ରେମ, ଭଲ ପାଇବା। ବାପା ପୁଅକୁ, ମା ଛୁଆକୁ ଯଦି ଭଲ ନ ପାଏ ଛୁଆ ବିକଳ ହେଇ ଉଠେ, ମା ପାଖରୁ ଟିକେ ଭଲ ପାଇବା ଚାହେଁ। ଏଇ ପ୍ରେମ ତିନି ପ୍ରକାର କଥା ରାମକୃଷ୍ଣ ଠାକୁର କହିଛନ୍ତି, ବିଷୟର ବିଷୟର ବିଷୟ ପ୍ରତି ପ୍ରେମ ଭଲ ପାଇବା, ଆଉ ସତୀ ସ୍ତ୍ରୀର ସ୍ୱାମୀ ପ୍ରତି ଭଲ ପାଇବା, ଏବଂ ମାଆର ଛୁଆ ପ୍ରତି ଭଲ ପାଇବା, ଏ ତିନିଟାଙ୍କ ମିଶିଲେ ଇଷ୍ଟଙ୍କ ପ୍ରତି ଭଲ ପାଇବା ହବ। ପରମ ଦ୍ୱାର ସେଠି ଠାକୁର ଅନୁକୂଳ ଚନ୍ଦ, ଆପଣ ଯାହା ବି ଦେଖିବେ ଯେତେବେଳେ ଯାହା ଦେଖିବେ, ତାଙ୍କର ନିଜର ସ୍ୱରୂପ କଥା କହିବାକୁ ଯାଇ କହୁଛନ୍ତି, ସତୁବୁଦ୍ଧି ତାଙ୍କର ଶରୀର, ଏ ବିଶ୍ୱ ବ୍ରହ୍ମାଣ୍ଡର ଯାହା କିଛି ସତ ତାଙ୍କରି ଶରୀରରେ ଠୁଳ ହେଇକି ରହିଛି, ଚିତ୍ ପ୍ରଜ୍ଞା ତାଙ୍କର ଜୀବନ। ମୁଁ ଯାହା ଟିକେ ଆଗରୁ କହୁଥିଲି ଚିତ୍ ପ୍ରଜ୍ଞା କିଭଳି ଠାକୁରଙ୍କର କେତେ ଦିନର କଥା ମନେ ଅଛି, ଆରମ୍ଭରୁ ସୃଷ୍ଟିର ମୂଳରୁ ହିଁ ସେ କେମିତି ବାହାରିଛନ୍ତି, ଆଲୋକ ଜ୍ୟୋତି ହେଇକି ଆଲୋକ ରେଖା ହେଇକିରି ଠାକୁର କହୁଛନ୍ତି ସୃଷ୍ଟିର ଆଧାରରୁ ବାହାରିଛନ୍ତି, ସୃଷ୍ଟିର ଉତ୍ସରୁ ବାହାରିଛନ୍ତି। ସେ କଥା ଯାହାଙ୍କର ସ୍ମୃତି ଚେତନା ଭିତରେ ଜାଗରିତ, ତାଙ୍କର ଚେତନାରେ ଥିଲା ପ୍ରଜ୍ଞା। ତେଣୁ ଠାକୁର କହୁଛନ୍ତି ସତ୍ବୁଦ୍ଧି ତାଙ୍କର ଶରୀର, ଚିତ୍ ପ୍ରଜ୍ଞା ତାଙ୍କର ଜୀବନ, ପ୍ରୀତି ତାଙ୍କର ପ୍ରକୃତି। କାହିଁକି ପ୍ରେମମୟ କୁହାଯାଏ ନା, ତାଙ୍କର ପ୍ରକୃତି ହଉଛି ପ୍ରୀତି, ଭଲ ପାଇବା। ସେଥିପାଇଁ ପ୍ରୀତି ବିନାୟକ ନାମକ ଏକ ଗ୍ରନ୍ଥ ଦେଇଦେଲେ, କାଲି ଗଲା ବିନାୟକ ଚତୁର୍ଥୀ, ଗଣେଶ ଚତୁର୍ଥୀ, ଆମେମାନେ ସମସ୍ତେ ସତ୍ସଙ୍ଗ କଲେ, ଠାକୁର ଆମକୁ ନିହାତି କମରେ ତିନିଟା ଚାରିଟା ବିନାୟକ ଦେଇ ଯାଇଛନ୍ତି। ଗୋଟେ ହଉଛି ପ୍ରୀତି ବିନାୟକ, ଗୋଟେ ଆଦର୍ଶ ବିନାୟକ, ଆଉ ଗୋଟେ ହଉଛି ବିଧାନ ବିନାୟକ, ଏବଂ ଆଉ ଗୋଟେ ବିନାୟକ ଦେଇଛନ୍ତି ଯେ ଠାକୁର କହୁଛନ୍ତି ସେ ବିକୃତିର ଶୁଭ ବିନାୟକ। ବିନାୟକ ମାନେ ଯିଏ ବିନାୟିତ କରନ୍ତି, ତାକୁ ଆନାଲିସିସ୍ କରିକିରି ଯାହା ଘଟଣାବଳୀ ତାକୁ ଆଣିକିରି ଲୋକଲୋଚନରେ ପହଞ୍ଚେଇ ଦିଅନ୍ତି। ଏଇଭଳି ପରମ ଦ୍ୱାର ହେଉଛି ଠାକୁର, ପ୍ରୀତି ହଉଛି ତାଙ୍କର ପ୍ରକୃତି। ସେଇ ପ୍ରୀତିର ପ୍ରୀତି ବିନାୟକର ଗୋଟିଏ ବାଣୀ ଆପଣମାନଙ୍କ ପାଖରେ କିଞ୍ଚିତ ଅଂଶ ରଖୁଛି। ଠାକୁର କହୁଛନ୍ତି ତୁମର ସୌରଭ ସନ୍ଦୀପନା ଏକାନ୍ତ ଅନୁଧ୍ୟାୟିତାରେ ସ୍ରୋତ ହୋଇ, ସେଇ ଅନୁରାଗ ଉଦିତ ସତାନୁପୋଷଣୀ କର୍ମାନୁପ୍ରେରଣାରେ ଯେତେ ହିଁ ସ୍ରୋତ ହୋଇ ଉଠିବ, ତୁମର ବ୍ୟକ୍ତିତ୍ୱ ବିବୋଧ ବିକିରଣ ସହ ସେତିକି ବିବର୍ତ୍ତିତ ହେଇ ଚାଲିବ। ଏଇ ସୌରଭ ସନ୍ଦିପ୍ତ ଏକ ଏକୀଭୂତ ଭାବକୁ ହିଁ ଭକ୍ତି କୁହାଯାଏ। ତାପରେ ଭକ୍ତିର କ୍ରମିକ ଉତ୍ତଳ ଲମ୍ବା ବାଣୀ କହୁ ନାହିଁ, ସମୟ ଦରକାର। ଶେଷରେ କହୁଛନ୍ତି ବିବର୍ତ୍ତନର ବାହକ ହିଁ ଭକ୍ତି, ତେଣୁ ତୁମର ଏଇଗୁଡ଼ିକ ଯଦି ସନ୍ତାନ ସନ୍ତତି ଭିତରେ ବିବର୍ତ୍ତିତ ହେଇ ନ ଚାଲିଲା, ତାହେଲେ ତୁମେ କିଛି କରିନବା, କିଛି ହେଇନାହିଁ ବୋଲିକି ଠାକୁର କହୁଛନ୍ତି। ଆମେ ଯାହା କହୁଛେ, ତା ଯଦି ଆମର ସନ୍ତାନ ସନ୍ତତି ଭିତରେ ସଂକ୍ରମିତ ହେଲା ଏବଂ ତା ସ୍ଥାୟୀ ହେଇକିରି ଦୁଲୁ ମହାଜେ ହେଇ ସ୍ଥାୟୀ ହେଇକିରି ଆମରି ରେଜ ପୁରୁଷାନୁକ୍ରମିକତା ଭିତରେ ଆମର ସନ୍ତାନ ସନ୍ତମାନଙ୍କ ଭିତରେ ଗଢି ଉଠିବ, ତା ନହେଲେ ତାହା ସମ୍ଭବ ନୁହଁ। ତେଣୁ ଠାକୁର କହୁଛନ୍ତି ପ୍ରୀତି ତାଙ୍କର ପ୍ରକୃତି, ଯାହାଙ୍କର ପ୍ରକୃତି ହଉଛି ପ୍ରୀତି, ତାଙ୍କୁ ପ୍ରେମମୟ କୁହାଯିବନି ତ ଆଉ କଣ କୁହାଯିବ। ଠାକୁରଙ୍କର ପ୍ରକୃତି, ଆମମାନଙ୍କର ବିଭିନ୍ନ ପ୍ରକାର ପ୍ରକୃତି ଅଛି, କିନ୍ତୁ ଠାକୁରଙ୍କର ପ୍ରକୃତି ହଉଛି ପ୍ରୀତି, ଭଲ ପାଇବା। ସେଇଥିପାଇଁ ନଈକୂଳେ ଠିଆ ହେଇକି ଘଣ୍ଟା ଘଣ୍ଟା ଧରି ଅନେଇକି ରହୁଥିଲେ, କିଏ ଆସିବେ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବେ, ସମୁଦାୟ ବିଶ୍ୱ ଦୁନିଆକୁ ଯିଏ ଭଲ ପାଇଛନ୍ତି
ठाकुर खाली हिमायत करके रखि ना भक्त मान भर नाम को ठाकुर कहते विश्व अच्छी जे नगर आदि ग्राम सर्वत प्रचारित हम यही सतनाम मुझे दिन कहती सुंदर भाव आम देवीदा से घटना टी लिखी ठाकुर खड़ेर घर बर्तमान जो देखुचे मेमोरिया ठीक फ्रंट रे ना भी टिके बांकु खड़ेर घर तारी बारंडार बसंती सबुदिन सका आश्रम किसी गाई था गाई मैंने सब फिटती चरवाक जब बोली बड़ मा रोषाई जो गोटे हाँ थुआई जो पानी खाती छोट रु बड़ क्रम सीरीयली से गोटे नेत्री गाई जी ताना भूली जाऊ आदुरी से गाई ना आदुरी से गोटे गोटे करी पठाए छोट रु बड़ क्रम आसती सभा पक्षे सी आसे आसिक किसी खाए तो खाए ना से खाए ना ठाकुर पक्ष को कहे चाहिए रहे भाषा से तार कहे ठाकुर टे हसी दिखती ये आदर तार ना तो आदरी कि प्रीति ठाकुर जीव जंतु की मध्य प्रीति करने को छाड़ी ना प्रत्येक सत्ता आबद्ध तेणु जी आई लोक मैंने क्या कही हमें ठाकुर अनुकूल चंद्र आश्रम को जीवनी कहीं माँ आजे दिज मंत्र जानते तुमको अटके ये प्रीति भाला कथा क्या भल न लगे प्रीति समस्त को भल लगे मुझे आम जीवन केतटा कथा चाहूना प्रथम आम मृत्यु चाहूना कई मरिया को चाहे ना जहाँ पचारत निजक पचार मरिया को चाहे ना द्वितीय कई बार्धक्य चाहे ना कल गोटे समीक्षा देखुली षाठी रु सतुरी अशी वर्ष भितर मनुष्य सब बेसिटी बाहर आमेरिकार किसी बिलातर किसी वैज्ञानिक मान रिसर्च कर तेणु तथा आम कई बार्धक्य चाहूना तीन आम कई रोग चाहूना चार आम कई दारिद्र चाहूना पांच आम कई निंदा चाहूना निंदा चाहूना जदि कौन चाहू प्रशंसा चाहू प्रीति चाहू प्रत्येक मनुष्य पाखर प्रीति चाहे सी तेणु जो से प्रीति मिल जाए से ठाकुर आदि मिलूला आढ़िया मनीष आकर्षित रही जाऊला एमती बहुत लोक जीवन घटी जिते बड़ बड़ भक्त सब आने समस्ते से प्रीतिबंधन आबद्ध होानी रही जामती कि कृष्ण प्रसन्न भट्टाचार्य पूरी पंडित महावैज्ञानिक सी भी ठाकुर प्रीति रू बाद से प्रीति भाई आकर्षित हो कलिकतार जन्म कलिकतार बढ़ी कलिकतार चाकरी कर रहिले जाइकिरी गोटे कौन ग्राम हिमायतपुर कौन से पाइले से जानती सबकि ठाकुर बहुत कथा कही एका थर के न कहले भी जगह जगह करे कही जीवन रु बड़ दुख कौन ठाकुर कहते ठाकुर कहते सब जीवन रड़ दुख हूँ आम पचारे ठाकुर अनेक भक्त बसते जड़े भाई क्या कहले ठाकुर मृत्यु हूँ सब बड़ दुख ठाकुर कहले दूर तू तो मरीज तोर आख कौन तो ज्ञाती कुटुंबर तो दुख प्रकाश कर पारती जी मरी जाए तार आख न थाए ठाकुर कहते शुणु सब बड़ दुख है प्रीति प्रत्याशार वंचित हवा मनीष टे प्रीति चाहे तार प्रत्याशार जिते बे वंचित हो जाए से जीवन सब बड़ दुख आसे मो माँ मत भल पाए सी चली जीव मो आगु मो स्त्री जदि मत से भल न पाए जो प्रीति प्रत्याशा मुझे आशा कर जीवन टी दुर्विष निश्चित तेणु आम मैंने ठाकुर प्रीति प्रकृति थी सी क्या छाड़ी नापी ही केवल शांत होते सी जे आमेरिकन आसी सी तर गला मत दे गले कहले मु विश्व एमती जन मनीष देखी ना जी कि केवल अंपाय करती निजपा किसी करती ना ठाकुर बाणी भी देले अन्य बांचाए निजे थाके धर्म बोले जानी थाके अन्य बांचाए निजे थाके एटा ताकु ओडिया करा है कि अन्य को बंचाए निजे रहे मुताकु ए अर्थरे बुझे ना रहेटा थाके रो ओडिया नो थाके शब्द रो ओडिया थाए
ଥାଏ ମାନେ ମତେ ଜଣେ ପଚାରିଲେ କହିଲେ ଥାଏ ଆଉ ରହିବେ ସେ ତଫାତ କଣ? ମୁଁ କହିଲି ସମୁଦ୍ରରେ ପାଣି ଥାଏ ଆଉ ଗ୍ଲାସରେ ପାଣି ରହେ, ଗ୍ଲାସରେ ପାଣି ଥାଏ କି ନା ନାହିଁ? ମୁଁ କହିଲି ତାହେଲେ ପାଣି ଯୋଉଠି ଥାଏ ସମୁଦ୍ରରେ ତ ଥାଏ, ସମୁଦ୍ର କେବେ ଶୁଖିବନି। ତେଣୁ ଠାକୁର କହିଲେ ଅନ୍ୟ ବଞ୍ଚାଏ ନିଜେ ଥାକେ, ତୁ କେବଳ ଅନ୍ୟକୁ ବଞ୍ଚା, ତୋ ବଞ୍ଚିବାଟା ଅପରାହିତ, କାହିଁକି ନା ଅନ୍ୟ ଭିତରୁ ତୁ ଜଣେ। ଅନ୍ୟଙ୍କର ସମସ୍ତଙ୍କର ସମାହାର ଯଦି ଅନ୍ୟ ହୁଏ, ମତେ ଛାଡ଼ିଦେଲେ ଯାହା ରହିଲା ତାହା ଯଦି ଅନ୍ୟ ହୁଏ, ତାହେଲେ ମୁଁ ତ ତା ଭିତରେ ଅଂଶ ବିଶେଷ, ତାକୁ ନ ପାଇକିରି ବା ଅନ୍ୟକୁ ନ ଧରିକିରି ଅନ୍ୟର ସହାୟତା ବିନା ମୁଁ ତ ଯାଇପାରିବିନି। ତେଣୁ ଠାକୁର କହିଲେ ଅନ୍ୟକୁ ବଞ୍ଚେଇ ନିଜେ ଥାଏ ଧର୍ମ ବୋଲି ଜାଣେ ତାକୁ ବୋଲି ଠାକୁର ଜାଣେ, ତାକୁ ହି କହେ କହିନାହାନ୍ତି, ଧର୍ମ ବୋଲି ତାକୁ ଜାଣେ। ତେଣୁ ଠାକୁର ଏଇ କଥା ଜାଣିଥିଲେ, ସେଇଥିପାଇଁ ଠାକୁର ଦେଇଥିଲେ ପ୍ରୀତିପ୍ରତ୍ୟାଶାରୁ ବଞ୍ଚିତ ହେଲେ ମଣିଷ ଏଇ ଯେ ପରିବେଶ ଭିତରୁ ହିଁ ତ ପ୍ରୀତିପ୍ରତ୍ୟାଶା ପାଇବ, ଯଦି ପରିବେଶର ସେବା ନ କରେ ତାହେଲେ ତା ଜୀବନର ସବୁଠାରୁ ବଡ ଦୁଃଖ ବୁଲେଇ ଆସିବ। ଏଇଥିପାଇଁ ପରମ ଦୟାଳୁ ସେ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କର ପ୍ରୀତି ତାଙ୍କର ପ୍ରକୃତି। ଆଉ ଗୋଟେ କଥା ଠାକୁର କହିଲେ, ବର୍ଦ୍ଧନ ତାଙ୍କର ଜୀବନ ଦୌତ୍ୟ, ତେଣୁ ମଣିଷ ଯିଏ ତାଙ୍କ ପାଖକୁ ଆସିଛି ସେ ବୃଦ୍ଧି ପାଇଛି। ଯାହା ଟିକେ ଆଗରୁ ମୁଁ କହୁଥିଲି ଏଇ ଜୀବନର ଗ୍ରୋ, ତେଣୁ ଗ୍ରୋ କରିବ କୋଉଠି? ଗ୍ରୋ କରିବ ତାର ଅସ୍ତିତ୍ୱରେ, ଗ୍ରୋ କରିବ ତାର ସତ୍ତାରେ, ଗ୍ରୋ କରିବ ତାର ପାରିଶ୍ରିତରେ। ତେଣୁ ଠାକୁର ସବୁଗୁଡିକୁ ସାମ୍ପି ନେଇକି ତାହା ତେରେ ତାକୁ ଧରେଇ ଦେଇ କହିଲେ ତାପରେ ଦେଖିବୁ ତୋର କଣ କହିବୁ। ତେଣୁ ପରମ ଦୟାଳୁ ଶିଶି ଠାକୁର ଅନୁକୂଳ ଚନ୍ଦ୍ର ବହୁତ ସମୟ ରହିଗଲା ଭଳିଆ ମନେ ହଉଛି, ଏବଂ 44:45 ହେଲାଣି, ଆମର 9 ବେଳକୁ ସରିବ, 10 ବେଳକୁ ସରିବ। ହଉ, ତଥାପି ମୁଁ ମୋର ଚାଲୁ ରଖୁଛି, ଯୋଉ ଆମର ଆଉ କଣ ହାତ ଅଛି? ତେଣୁ ଆମକୁ ତାଙ୍କର ଜୀବନ ଯଜ୍ଞ, ତାଙ୍କର ଜୀବନର ପ୍ରତ୍ୟେକଟି ଯଜ୍ଞ ଯାହା କିଛି ଠାକୁର କରିଛନ୍ତି ତାକୁ ଅନ୍ୟକୁ ବଢେଇବା ପାଇଁ ସବାଇ ବଡ଼ କରିବି ଯତ ତତଇ ବଡ଼ ହବିରେ ତୁଇ ବଡ଼ ହବାରେ ରାସ୍ତା ଏଠି ଛଡ଼ା ଦୁଇଟି ନାହିଁ। ତେଣୁ ଠାକୁର ସମସ୍ତଙ୍କୁ ଯେହେତୁ ବଡ କରିଥିଲେ, ସେ ଏତେ ବଡ ହେଇଗଲେ ଯେ ତାଙ୍କ ପାଖକୁ ହାତ ପାରିବ ନାହିଁ। ସେ ପରମ ପ୍ରେମମୟ, ପରମ ଦୟାଲ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଇଗଲେ। ଏଇ ଯେ ଶ୍ରୀ ଶ୍ରୀ ଠାକୁର ଏ ଆଖ୍ୟାଟି ମଧ୍ୟ ଆପଣମାନେ ସମସ୍ତେ ଜାଣନ୍ତି, ଠାକୁର ଯେତେବେଳେ ଡାକ୍ତରୀ ପାସ୍ କରିକିରି ଆସିବା ପୂର୍ବରୁ ସେତେବେଳକୁ ସିନା ଡାକ୍ତରୀ ବ୍ୟବସାୟ କରିନାହାନ୍ତି। ଠାକୁର ଖାଲି ପ୍ରାକ୍ଟିସ୍ କଲେ, ସେଠି ମାଗଣାରେ ଔଷଧ ବାଣ୍ଟୁଥିଲେ, ଯଦି କେହି ଆସିକିରି କିଛି ପିଏଚ୍ ଦଉଥିଲା ତାହେଲେ ଔଷଧ ଦଉଥିଲେ, ସେ ଡାକ୍ତରଖାନାରେ କାହିଁ ରହୁଥିଲା, ଆଉ ବେଳେବେଳେ ବାପାଙ୍କର ଚାହିଦା ଅନୁସାରେ ତାଙ୍କୁ କିଛି ପଇସା ଦଉଥିଲେ। ତାର ନହେଲେ ଠାକୁର ତାଙ୍କର ରୋଜଗାର କରିବା ଉଦ୍ଦେଶ୍ୟରେ କେବେ ପ୍ରାକ୍ଟିସ୍ କରିନଥିଲେ। ଏଇ ତା ପୂର୍ବରୁ ସବୁ କୀର୍ତ୍ତନ ଦେଇଥିଲେ, ଆପଣମାନେ ଜାଣିଛନ୍ତି ସେ କୀର୍ତ୍ତନର ମହାତ୍ମ ଏବଂ କୀର୍ତ୍ତନର ବ୍ୟାକଗ୍ରାଉଣ୍ଡ। ଅନନ୍ତ ମହାରାଜ ଥାନ୍ତି ଠାକୁରଙ୍କର ବାଲ୍ୟ ବନ୍ଧୁ, 2 ଯଦିଓ ସେ ତାଙ୍କଠୁ ବଡ, ବୃନ୍ଦାବନ ଅଧିକାରୀ ପରବର୍ତ୍ତୀ ଅବସ୍ଥାରେ ପୁଣ୍ୟପୋଥିର ଯେ ମୁଖବନ୍ଧ ଲେଖିଛନ୍ତି, ସେଇ ବୃନ୍ଦାବନ ଅଧିକାରୀ ଜଣେ ସମାଜପତି, ତାଙ୍କୁ ସେମାନଙ୍କ ଭଳି କେତେ ଜଣଙ୍କ ନେତୃତ୍ୱରେ ଗୋଟେ ସଭା ଡକାଗଲା ବୋଧହୁଏ 1909। ସେଇ ସଭାକୁ ଅନନ୍ତ ମହାରାଜ ଠାକୁରଙ୍କୁ ବି ଡକା ଯାଇଥିଲା, ଛୋଟ ପିଲାଟି ହେଲେ ମଧ୍ୟ ତାଙ୍କର ଏଇ ଯେ ଆଧ୍ୟାତ୍ମିକ କାର୍ଯ୍ୟକଳାପ ଛୋଟ ଦିନ ଦେଖିକି ତାଙ୍କୁ ମଧ୍ୟ ଡକା ଯାଇଥିଲା, ସବୁଠୁ କମ ବୟସ୍କ ଥିଲେ ଶ୍ରୀ ଠାକୁର। ତେଣୁ ଯେତେବେଳେ ସେଠି ବିଚାର ଆଲୋଚନା ହେଲା ଏ ପଚିଯାଇଥିବା ସମାଜକୁ କେମିତି ଉଦାହରଣ ଦେଇପାରିବ, ଲୋକଙ୍କୁ କେମିତି ସତ୍ମାର୍ଗରେ ଅଣାଯାଇପାରିବ, ଜନଲୋକ ଚରିତ୍ର ଯେ ଏତେ ଅବକ୍ଷୟ ଘଟିଛି ତାର ସୁଧାର କେମିତି ହେଇପାରିବ, ଏ ବିଷୟରେ ବହୁ ପଣ୍ଡିତ ମାନେ ଯେତେବେଳେ ଆଲୋଚନା କଲେ ଠାକୁର ତାଙ୍କର ଶୁଣୁଥାନ୍ତି ସବୁ ଚୁପଚାପ। ଶେଷରେ ଠାକୁରଙ୍କୁ ପଚରା ଗଲା, ଆପଣ କଣ କହୁଛନ୍ତି? ଠାକୁର ସେଠି କହିଲେ, ମୁଁ ତ ଦେଖୁଛି ଗୋଟିଏ ମାତ୍ର ରାସ୍ତା, ତାହା ହଉଛି କୀର୍ତ୍ତନ, ଯାହା ଭିତର ଦେଇକିରି ମଣିଷର ପଚା ମନକୁ ସଂଯତ କରାଯାଇପାରେ। ମୁଁ ଚାଲିଲି କୀର୍ତ୍ତନ କରି, ଠାକୁର ଖାଲି କଥାରେ କୁହନ୍ତି କାମରେ କରିକି ଦେଖାନ୍ତି। ଠାକୁର କହିଲେ, ମୁଁ ଚାଲିଲି କୀର୍ତ୍ତନ କରି, ଆପଣ ମାନେ ମତେ ପାରୁଛନ୍ତି ସହଯୋଗ କରନ୍ତୁ। ଠାକୁର ସେଇ କୀର୍ତ୍ତନ ଆରମ୍ଭ କରିଥିଲେ ଏବଂ ତାଙ୍କୁ ସହଯୋଗ କରିଥିଲେ କେତୋଟି ଯୁବକ। ଆଜି ଯେମିତି ଯୁବକ ମାନେ ଆମର ସତ୍ସଙ୍ଗ ଦେଇଛନ୍ତି କରୁଛନ୍ତି,
ମୁଁ ପରମ ଦୟାଳଙ୍କର ଶ୍ରୀପଦ ପଙ୍କଜରେ ସେମାନଙ୍କର ଅନନ୍ତ ଆୟୁ ପ୍ରାର୍ଥନା କରୁଛି। ସେଇମାନଙ୍କର ପ୍ରତିଷ୍ଠାରେ ସମୁଦାୟ ବାଲେଶ୍ୱର ଜିଲ୍ଲା ସ୍ତରୀୟ ସତ୍ସଙ୍ଗ ବର୍ତ୍ତମାନ ଚାଲିଛି। ସେଇ ଯୁବକ ଭିତରୁ କେତେ ଜଣ ଥିଲେ, ତରଣୀ କୋକନ ଯଦୁପାଲ ମିସ୍ତ୍ରୀ, ଆଉ ପରେ ଆସି କେତେ ଜଣ ଥିଲା ଜଣେ ବାପା ମା ଛୁଣ୍ଡ କୃଷ୍ଣ ଦାସ ବୈରାଗୀ, ଏଇ ପାଞ୍ଚ ଜଣଙ୍କୁ ନେଇକରି ଠାକୁର କୀର୍ତ୍ତନ ସେଇଠୁ ଯେ କରିଥିଲେ ସେଇ କୀର୍ତ୍ତନ ଚାଲିଲା ଟିକାକୁ ବୁଡେଇ ଦବା ପର୍ଯ୍ୟନ୍ତ, ଯେତେବେଳେ କି ଠାକୁରଙ୍କର ମା ସମାନ ଭାବ ସମାଧି ଘଟି ଠାକୁରଙ୍କର ଏଇ ଯେ ଡାକ୍ତରୀ ପରେ ତାଙ୍କର ଯୋଉ କୀର୍ତ୍ତନ ଲୀଳା, ତାଙ୍କର ଏଇ ଲୀଳାକୁ ଦେଖିକି ମଣିଷ ତାଙ୍କୁ ଡାକିଥିଲା ଠାକୁର। କିଏ କେତେ ପ୍ରକାର ପରୀକ୍ଷା କରିଛନ୍ତି, ଠାକୁରଙ୍କର ଯୋଉ ଅବସ୍ଥା ହଉଥିଲା ଭାବ ଅବସ୍ଥା ଅତୁଳନୀୟ। ସେଇଥିପାଇଁ ମୋର ଯାହା ମନେ ହୁଏ ଠାକୁର ଏଇ ଭାବ ଅବସ୍ଥା ପାଇଁ ହିଁ ତାଙ୍କ ଶରୀର ଯେତେ କଷ୍ଟ, 1921 ମସିହାରେ ଠାକୁରଙ୍କ ଦେହ ଭାରି ଅସୁସ୍ଥ ହେଇଥିଲା। ଏ ଭାବ ଅବସ୍ଥା ସୃଷ୍ଟି ହେବା ପୂର୍ବରୁ ଠାକୁର କୀର୍ତ୍ତନରେ ଉଦଣ୍ଡ କୀର୍ତ୍ତନ କରିକି ନାଚୁଥିଲେ ଏବଂ ଗୋଟେ ମଣିଷର ଉଚ୍ଚ ଡେଇଁ ପଡୁଥିଲେ ଏବଂ ଉଚ୍ଛ୍ୱାସରେ ତାଙ୍କର ଶରୀର ଚକା ପରି ଗୋଲ ହେଇକି ଗଡି ଗଡି ଚାଲି ଯାଉଥିଲା। ଏବଂ ତାରି ଭିତରେ ଠାକୁର ଯୋଉ ଆସନ ଗୁଡିକ କେବେ କରିନଥିଲେ, ମତ୍ସ୍ୟାସନ, କୁର୍ମାସନ ଇତ୍ୟାଦି ନେଇକିରି ସବୁ ଆସନ ଠାକୁରଙ୍କ ଦେହରେ ସଂଗଠିତ ହେଇଯାଉଥିଲା। ଆଉ ଏଭଳି ଅବସ୍ଥା ହଉଥିଲା ସତେ, ଯେମିତି ହାଡ଼ ନାହିଁ, କେବଳ ମାଂସ ପିଣ୍ଡୁଳା ଠାକୁରଙ୍କର ଶରୀର, ଏଭଳି ପୋଜରେ ରହିଯାଉଥିଲେ ଠାକୁର। ଏଇ ଅବସ୍ଥାରେ ଠାକୁର ତାଙ୍କର ପଡି ରହୁଥିଲେ, ତାଙ୍କର ଡାହାଣ ପାଦର ବୁଢ଼ା ଆଙ୍ଗୁଠି ଥରିବାକୁ ଲାଗୁଥିଲା ଏବଂ ସେଇ ଡାହାଣ ପାଦର ବୁଢ଼ା ଆଙ୍ଗୁଠି ଯେତେ ଥରିବା ଥିଲା ସେତେ ଜାଗା ସବୁ ମୃତବତ ହେଇଯାଉଥିଲା ଏବଂ ତା ସେ କଣ୍ଠ ଜାଗାରେ ସ୍ଥିର ହେଇଯାଉଥିଲା। କଣ୍ଠରେ ସ୍ଥିର ହେଲା ପରେ ମଧ୍ୟ ଠାକୁରଙ୍କ ଦେହରେ ଜୀବନ ନଥିଲା। ଲୋକ ଡାକ୍ତର ପରୀକ୍ଷା କରିକି ଦେଖିଛନ୍ତି, ପରୀକ୍ଷା କରିବା ପାଇଁ କାଳେ ଛଳନା କରୁଥିବେ, ନିଆଁ ଖୁଣ୍ଟା ଆଣିକିରି ଗେଞ୍ଜିଛନ୍ତି, ନଖରେ ପିନ୍ ପଡିଛନ୍ତି, ତଥାପି ଠାକୁରଙ୍କର ଚେତନା ନଥିଲା। କିନ୍ତୁ ସେଇ ସମୟରେ ଦିବ୍ୟ ବାଣୀ ଠାକୁରଙ୍କର ସେ ମୁଖରୁ ବାହାରି ପଡ଼େ। ତେଣୁ ପରମ ପ୍ରେମମୟ ଠାକୁର କହିଲେ, ମତେ ଟିକେ ଭଲ ପା। ତ୍ରୟୋଦଶ ଦିବସ ବାଣୀରେ ଆପଣମାନେ ଦେଖିବେ ଠାକୁର କହୁଛନ୍ତି, ଆମେ ବ୍ରହ୍ମ, ଆମେ ପରମ ବ୍ରହ୍ମ, ଆମେ ପରମାତ୍ମା, ଆମେ ତୁମେ ପ୍ରକଟ ହବୁ ଜୀବ ତୁର୍ଭୟ କିସେ, ଆମକୁ ଏଠୁ ଭଲବାସ, ତୁମେ ଯିଏ କେ ଏଇଟା, ତୁମେ ନରହତ୍ୟାକାରୀ, ଭ୍ରଣ ହତ୍ୟାକାରୀ, ଗୋ ହତ୍ୟାକାରୀ, ସ୍ତ୍ରୀ ହତ୍ୟାକାରୀ ଯିଏ ହେଇଥା ନା କାହିଁକି, ଟିକେ ଜୟ ମତେ ମୋ ପାଖକୁ ଟିକେ ଚାଲି ଆସ, ମତେ ଟିକେ ଭଲ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିବି। ସେଦିନ ଯାହା ଭାବ ଅବସ୍ଥାରେ ପରମ ପୁରୁଷ କୃଷ୍ଣ ଚନ୍ଦ୍ର କହିଥିଲେ, ଅଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି, ଠିକ ସେଇଭଳି ଶ୍ରୀ ଠାକୁର ଆମକୁ ଅଭୟ ଦେଇଗଲେ ଏବଂ କହିଗଲେ ଯେ କିଭଳି ଭାବରେ ଆମେ ଜୀବନରେ ଆଗକୁ ଯାଇପାରିବୁ। ସେଇଥିପାଇଁ ସେତେବେଳେ ଲୋକ ଠାକୁର ଡାକିଲେ, ଠାକୁର ଭାରି ଅବଜେକ୍ସନ୍ କଲେ, ପ୍ରଥମେ ଠାକୁର ତାଙ୍କୁ ନ ଡାକୁ, କାହିଁକି ନା ଠାକୁର ଅବତାର, ଇଏ ବନିମା, ଗୋଟେ ଭାରତ ଲୋକମାନଙ୍କର ଅଭ୍ୟାସ, କାଳେ ଅହଙ୍କାର ପ୍ରକାଶିତ ହବ, ଠାକୁର ନିରଭିମାନୀ ନିରହଙ୍କାରୀ ଥିଲେ, ତଥାପି ମଣିଷ ଛାଡ଼ିଲା ପାଇଁ ତାଙ୍କୁ ଠାକୁର ଡାକିଲା ଏବଂ ଠାକୁର କହିଲେ ଯେ ଯାହା ହଉ, ମୁଁ ନିଜକୁ ସାନ୍ତ୍ୱନା ଦେଲି, ଏଇ ଯେ ଘରର ପୂଜାରୀକୁ ବି ଠାକୁର ଡାକନ୍ତି, ମତେ ନହେଲା ତାଙ୍କର ଘରର ପୂଜାରୀ ବୋଲିକି ରଖିଲେ। କିନ୍ତୁ ଠାକୁରଙ୍କୁ ମୁଁ କହି ରଖେ, ଠାକୁର ଜନ୍ମ ବେଳେ ତାଙ୍କର ନାମ ଥିଲା ମନୁର ପୁଅ, 9 ମାସ ବୟସରେ ତାଙ୍କର ନାମ ହେଲା ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ ଏବଂ ତାପରେ ତାଙ୍କର ଏଇ ଯେ 1914 ସେତେବେଳକୁ 25-26 ବର୍ଷ ବୟସ ବେଳକୁ ଠାକୁରଙ୍କ ପଛରେ ଠାକୁର ଯେ ଲାଗିଗଲା ଯେ ଲାଗିଲା, ଆମେ ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିବାକୁ ବାଧ୍ୟ, ଏ ବିଶ୍ୱ ତା ଘୋଷଣା କରିବାକୁ ବାଧ୍ୟ। ଏଇଠି ଗୋଟିଏ କଥା ମନେ ରଖେ, ଠାକୁରଙ୍କର ନାମ ଭକ୍ତ ଠାକୁରଙ୍କୁ ପଚାରିଲା, ଠାକୁର ଆପଣ ଜୀବନରେ ମଣିଷ ହେଇକି ତ ଆସିଛନ୍ତି, ଆମେ ବି ମଣିଷ ହେଇକି ଆସିଛୁ, ଆପଣ ମାନସିକ ତନୁରେ ଆସିକିରି ଜଗତରେ କଣ କଲେ? ଠାକୁର କହୁଛନ୍ତି, ମୁଁ ଦିଟା କଥା କରିଛି, ଗୋଟିଏ କଥା ହଉଛି ମୁଁ ସବୁ ଅଲୌକିକକୁ ଲୌକିକ କରିଦେଇଛି, ପ୍ରତ୍ୟେକଟି ଜିନିଷର କାର୍ଯ୍ୟ କାରଣକୁ ସୂଚେଇ ଦେଇ ଠାକୁର ଆମମାନଙ୍କ ହାତରେ ଧରେଇ ଦେଇଗଲେ, ବିଶ୍ୱର ରହସ୍ୟ କଣ? ଏମିତିକି ବିଜ୍ଞାନ ବିଭୂତିରେ ଯୋଉ ବାଣୀ ଗୁଡିକ
ତାକୁ ବଡ଼ ବଡ଼ ବୈଜ୍ଞାନିକ ମାନେ ପଢିକିରି ତାର ଆଲୋଚନା କରିବା ଦରକାର, ତା ଉପରେ ଗବେଷଣା କରିବା ଦରକାର, ତାହେଲେ ବିଶ୍ୱର ଏ ସୃଷ୍ଟିର ମୂଳ ରହସ୍ୟ କଣ ସେମାନେ ଜାଣିପାରନ୍ତି। ସେଥିପାଇଁ ତାକୁ ପ୍ରତ୍ୟେକଟି ଜିନିଷକୁ ଭାଷାରେ ପ୍ରକାଶ କରିଦେଇଗଲେ, ବ୍ୟକ୍ତ କରିଦେଇଗଲେ, ଯାହାକୁ ଯଦି ଜଣେ ଚେଷ୍ଟା କରେ ତାହେଲେ ହୁଏତ ସେଇ ସିଦ୍ଧାନ୍ତରେ ଯାଇ ପହଞ୍ଚି ପାରେ। ଠାକୁର ସେଦିନ ଯୋଉ ବାଣୀ ଦେଇଥିଲେ, ବହୁ କଷ୍ଟ ସାଧନା କରିକିରି ମଣିଷ ଯାଇ ସେଇ ଲାଇଫ୍ ପାର୍ଟିକିଲ୍ ପାଖରେ ପହଞ୍ଚି ଯାହାକୁ ଠାକୁର ଚିଦଣୁ ବୋଲିକିରି କହିଛନ୍ତି। ଚିଦଣୁ ହଉଛି ସୃଷ୍ଟିର ପ୍ରଥମ ପ୍ରକାଶ ବୋଲିକିରି ଯାହା ଆମେ ଜାଣିଛୁ। ତା ବାହାରେ ଆହୁରି ବହୁତ କଥା ଅଛି, କଣ ଅଛି ତା ଠାକୁର ହିଁ ସୂଚନା ଦେଇ ଯାଇଛନ୍ତି। ତେଣୁ ଠାକୁର କହିଲେ ମୁଁ ସବୁ ଅଲୌକିକତାକୁ ଲୌକିକ କରିଦେଇଗଲି। ଦ୍ୱିତୀୟ କଥା କହିଲି, ମୁଁ ମାତୃ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିଦେଇଗଲି। ଆପଣ ମାନେ ଚିନ୍ତା କରିକି ଦେଖନ୍ତୁ, ଠାକୁରଙ୍କ ନାମକରଣ ହେଇଥିଲା 9 ମାସ ବୟସରେ, ଯୋଉଦିନ ତାଙ୍କର ଅନ୍ନପ୍ରାସନ ହେଇଥିଲା ମାତା ମନମୋହିନୀ ଦେବୀ ପଣ୍ଡିତା, ତେଣୁ ସେ କବିତା ଆକାରରେ ଠାକୁରଙ୍କ ନାମକରଣ କରିଥିଲେ। ତେଣୁ ନାମକରଣ ଥିଲା ନା ଠାକୁରଙ୍କୁ ନିର୍ଦ୍ଦେଶ ଥିଲା, ଆପଣ ମାନେ ବିଚାର କରିକି ଦେଖନ୍ତୁ। ଅକୁଳେ ପଡ଼ିଲେ ଦିନହୀନ ଜନ, ନୂଆଣ ଶିର କହିବୁ କଥା, କୂଳ ଦେଇ ତାଙ୍କୁ ସାଧି ପ୍ରାଣପଣେ, ଲକ୍ଷ୍ୟ ରଖି ତାଙ୍କୁ ନାଚିବୁ କଥା, ଇଏ ମାଙ୍କର ଆଦେଶ ଥିଲା। ଗୋଟେ 9 ମାସର ଶିଶୁ ଥିଲା ନାମକରଣ ପାଇଁ, ମୁଁ ତ ଭାବେ ଇଏ ଆଦେଶ ଥିଲା। ଅକୁଳେ ପଡ଼ିଲେ ଦିନହୀନ ଜନ, ଠାକୁର ଆମକୁ କେବଳ ସେଇ କୂଳରେ ହିଁ ଲଗେଇ ଦେଇଯାଇଛନ୍ତି, ତାଙ୍କ ନା ଅନୁକୂଳ, ସେ ଆସିଥିଲେ କୂଳରେ ଲଗେଇବା ପାଇଁ। ଆଉ ଏ କୂଳ ହଉଛି ଆମର କୂଳ କୁଣ୍ଡଳିନୀ, ଯୋଉଟା ଜାଗ୍ରତ ହେଇ ଅଷ୍ଟାଦଶ ସ୍ତର ସ୍ତର କଥା ମୁଁ ଆପଣମାନଙ୍କୁ କହିଛି। ତେଣୁ ଶ୍ରୀ ଶ୍ରୀ ଠାକୁର ପରମ ବନ୍ଦ କରିବି ଯାଇନାହାନ୍ତି, ଆମକୁ ରକ୍ଷା କରିବା ପାଇଁ ରକ୍ଷା କବଚ ଆମ ହାତରେ ଦେଇ ଯାଇଛନ୍ତି। ସେ ହଉଛନ୍ତି ଆଚାର୍ଯ୍ୟ, ଏବଂ ସେଇ ଆଚାର୍ଯ୍ୟ ସଂସ୍କାରରେ ପ୍ରଥମ ଆଚାର୍ଯ୍ୟ ଈଶ୍ୱର ପ୍ରଥମ ଆଚାର୍ଯ୍ୟ ଶିଶୁ ବଡ଼ଦା ଏବଂ ସୂର୍ଯ୍ୟପା ଦାଦା ବର୍ତ୍ତମାନ ଆପଣଙ୍କୁ ଗତ କବିଲେ ତାଙ୍କର ଜନ୍ମଦିନରେ ଉପହାର ଦିଆ ହେଇଥିଲା ଅନୁବର୍ତ୍ତକ ଅନୁବର୍ତ୍ତୀ ହବା, ଠାକୁରଙ୍କର ଅନୁବର୍ତ୍ତୀ ହବାରେ ଯେ ମୁଖ୍ୟ କେନ୍ଦ୍ର ସେ ହଉଛନ୍ତି ଅନୁବର୍ତ୍ତକ। ତେଣୁ ଆମକୁ ଆମମାନଙ୍କୁ ସେ ସେ ଠାକୁରଙ୍କ ଆଡକୁ ପ୍ରେରଣ କରିବା ପାଇଁ ଉଦ୍ଦିଷ୍ଟ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ରାଧା। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେତେ ପିଢି ଆସିବେ ଏଇ ଯେ ସଂସ୍କାର, ମୁଁ ତାକୁ ଆଚାର୍ଯ୍ୟ ସଂସ୍କାର କହେ, ଆଚାର୍ଯ୍ୟ ପିଢି ଆଚାର୍ଯ୍ୟ ପରମ୍ପରା ସେ କେବେ ହବ, କିନ୍ତୁ ଆଚାର୍ଯ୍ୟ ସଂସ୍କାର ଚାଲିଥିବା ପର୍ଯ୍ୟନ୍ତ ମଣିଷ ନିରକ୍ଷ ନୁହଁ। ତାକୁ ନିରକ୍ଷର ମାନେ ଜଗଦୀଶ ରଖ, ଏ ଯୋଉଟା ଭକ୍ତ ଗାଇଥାଏ, ଠାକୁର କାହାକୁ ଘର ନିରକ୍ଷର ଛାଡିକି ଯାଇନାହାନ୍ତି, ସମସ୍ତଙ୍କୁ ଅକ୍ଷର ରକ୍ଷା କରିଦେଇ ଯାଇଛନ୍ତି ଏ ଆଚାର୍ଯ୍ୟ ସଂସ୍କାର। ଆଜି ସମୟ ହେଇଯାଇଛି, ମୁଁ ଆଉ ଆପଣମାନଙ୍କର ବିଶେଷ ସମୟ ନେବାକୁ ଚାହେଁ ନାହିଁ, ନିତ୍ୟକର୍ମ ଅନେକ କରିନଥିବେ, ତଥାପି ସେଇ କଥାଟି କହିଦେଇକି ଯିବି। ଏ କରୋନା ଭୟ, ଠାକୁର ବହୁତ ଦିନ ତଳୁ ଆମକୁ କହିଥିଲେ ନିଶ୍ର ବିଧିକୁ ଅବମାନନା କରତେ ପାର, ତାଚିଲ କରତେ ପାର, ତାକୁ ସେ ସ୍ୱାଧୀନତା ତୁମର ଅଛି, କିନ୍ତୁ ପ୍ରକୃତି ତା ନିର୍ମମ ଆଘାତ ଆଣିବାରେ ରିହାତି ଦବ ନାହିଁ। ଏ ସ୍ୱାଧୀନତା ପ୍ରକୃତିର ବି ଅଛି, ବୁଝ, ଯାହା ସେ ବିବେଚନା କର ତାହିଁ କର। ଆମେ ଯଦି ଚାହୁଁ ପ୍ରକୃତି ତା ନିର୍ମମ ଆଘାତ ଆମେ ନ ଆଣୁ ଆମ ଉପରେ, ତାହେଲେ ଆମେ ପ୍ରକୃତିକୁ ତ ନିୟନ୍ତ୍ରିତ କରିବାକୁ ଚେଷ୍ଟା କରିବା ନାହିଁ, ବରଂ ପ୍ରକୃତିର ଅନୁକୂଳ ହେଇକି ଚାଲିବା, ଏବଂ ସେ ଶ୍ରୀ ଠାକୁରଙ୍କର ସତନାମ ଗ୍ରହଣ କଲେ ପ୍ରାଣଶକ୍ତି ସ୍ରୋତ ଜାଗିବ। କାହିଁକି ନା ଠାକୁରଙ୍କ ଶ୍ରୀମୁଖର କଥା, ମୁଁ ଆସିଛି ତୁମର ପ୍ରାଣଶକ୍ତିକୁ ଯୋଗେଇ ଦେବା ପାଇଁ, ସେ କୋଉ ବାଟ ହବ ନା ନା ମାଧ୍ୟମରେ, ନାମ ହିଁ ହଉଛି ତୋର ସତ୍ତା, ନାମ ହିଁ ହଉଛି ତୋର ସୁରତ, ଯେତେ ତୁ ନାମ ଜପ କରିବୁ ନାମ ସାଧନ କରିବୁ ସେତେ ତୋର ସତ୍ତା ସୁରକ୍ଷିତ ରହିବ, ଇଏ ଠାକୁରଙ୍କର ଅଭୟବାଣୀ। ତେଣୁ ଏଇ ଅଭୟବାଣୀରେ ମୁଁ ଆପଣମାନଙ୍କର ସମସ୍ତଙ୍କର ଅନନ୍ତ ଆୟୁ ପୁଣି ଥରେ କାମନା କରି ରଖୁଛି, ମୋର ବକ୍ତବ୍ୟ ଏଠି ତାକୁ ବିରାମ ଦଉଛି, ଜୟ।
ଆଜ୍ଞା।